ଆମେ ଚାଲିଲୁ କେଉଁଠିକି, ଆପଣମାନଙ୍କୁ ମୁଁ ଦେଖେଇବି। ଆମେ ଯାଇଥିଲୁ ଜ୍ୟୋତି ଭାଇଙ୍କ ପାଖକୁ ଯେ ଦେଖା କରିବା ପାଇଁ। ତ ବାଟରେ ଭୋକ ଲାଗିଲା। ତ ସିଏ ତାଙ୍କର ଯେହେତୁ ସୋମବାର ଥିଲା, ତ ସିଏ ତାଙ୍କର ଏଠି ମାଛ ମିଲ୍ ତାଙ୍କର ଖାଇଲେ। ମା ଚାଲିଛି ତା ବାବା ପଛେ ପଛେ, ଦେଖିପାରୁଥିବେ। ଭିତରେ ଯାଇକି ବୁଝିଲେ କେତେ କ'ଣ। ତାପରେ ବସିକି ସେ ତାଙ୍କର ମାଛ ମିଲ୍ ତାଙ୍କର ଖାଇଲେ। ଯେହେତୁ ସୋମବାର ଥିଲା, ମୁଁ ଖାଇଲିନି। ଆଉ ସେ ତାଙ୍କର ଖାଇସାରିଲା ପରେ ଆଉ ଗୋଟେ ହୋଟେଲକୁ ପୁଣି ଗଲେ। ବିନା ନିରାମିଷ ଶୁଦ୍ଧ ଲେଖା ହେଇଛି, ବିନା ଶୁଦ୍ଧ ନିରାମିଷ ଭୋଜନାଳୟର। ବହୁତ ଲୋକ ଥିଲେ ସେଦିନ, ବହୁତ ଭିଡ଼ ଥିଲେ ଏଠି। ବହୁତ ଭଲ ଖାଇବା ଦିଅନ୍ତି, ତ ଦେଖିପାରୁଥିବେ। ଆଉ ଭୋକ ବି ବହୁତ ଜୋରସୋର ଲାଗିଥିଲା। ତ ଏଠି ମୁଁ ବସିଯାଇଥିଲି ଖାଇବା ପାଇଁ। ଆଉ କିଛି ପଛରେ ଦେଲେ, ବହୁତ କିଛି ଦେଇନଥିଲେ, ପଛରେ ଦେଲେ। ଡାଲି ଆଉ ପାମ୍ପଡ଼ ଦେଇନଥିଲେ, ଖଟା ଦେଇନଥିଲେ, ପଛରେ ଦେଲେ। ଆଉ ସବୁ କିଛି ଭଲ ଥିଲା, ବହୁତ ଭଲ ଲାଗୁଥିଲା ଟେଷ୍ଟ। ଆଉ ଏଠିକାର ଲୋକେସନ୍ ହେଉଛି ଭୋଗରାଇ ପାଖାପାଖି ମୁଁ ଭାବୁଛି, କିନ୍ତୁ ଠିକ୍ସେ ଜାଣିନି ଲୋକେସନ୍ଟା। ଆଉ ସେଇ ବାଟରେ ଗଲାବେଳେ ବାଟରେ ପଡ଼ିଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ମାନେ ବହୁତ ସୁନ୍ଦର, ସାଧା ଖାଇବା ହେଲେ ବି କ'ଣ ବହୁତ ସୁନ୍ଦର ଲାଗୁଥିଲା। ଆଉ ବଜେଟ୍ ଅନୁଯାୟୀ ଖାଇବା ବହୁତ ବହୁତ ବଢ଼ିଆ ହେଇଥିଲା। ବହୁତ ବି ଲୋକ ଭିଡ଼ ଥିଲେ ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ତ ଆପଣମାନେ ବି କେତେବେଳେ ଆସନ୍ତୁ, ଦେଖିକି ଜାଣିପାରିବେ ପଚାରିକି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।